ଯାହା କି କପି କ'ଣ ହବ କି କପି ଦିଅ ମୋର ଗରମ ଦରକାର ଗରମ ଗରମ ଓକେ ଥ୍ୟାଙ୍କ ୟୁ ଭେରି ମଚ୍ ଥ୍ୟାଙ୍କ ୟୁ ପାଣି ପାଣି ପିଇ ଦିଅ ଏବେ ବା ପାଣି ଦେଲି ତମକୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଟାଇମ ହେଇଗଲାଣି 6:30, ତ ଦେଖୁଥିଲେ ମୁଁ ଆଙ୍କ ପଛରେ ଲାଗିଥିଲି, କାରଣ ଅଫିସ କାମ ରହୁଛି, ଘରେ ରହୁଛନ୍ତି, ତ ସେଇଭଳିଆ ସବୁ ରହୁଛି। ତ ଏବେ ଚାଲିଲି ମୁଁ କିଚେନକୁ, ଚାଲନ୍ତୁ ଆମ କିଚେନକୁ। ମୁଁ ଆଜି କ'ଣ ବନଉଛି ଦେଖିବେ, ମୁଁ ଆଜି ବନଉଛି ଚଣା ତରକାରୀ, କେମିତି କରୁଛି ନୂଆ ଷ୍ଟାଇଲରେ ଦେଖିବେ ଚାଲନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ ତାହେଲେ ନିହାତି ଟ୍ରାଏ କରିବେ, ଆସନ୍ତୁ ଏବେ ଯିବା ମୋ କିଚେନକୁ। ଚଣା ତରକାରୀ ପାଇଁ ମୁଁ ଚଣାକୁ ସକାଳୁ ଭିଜେଇ ଦେଇଥିଲି, 2 ବଡ଼ ବଡ଼ ଆଳୁକୁ ମଝିରୁ କାଟି ନେଇଛି। ଏବେ ତାକୁ ଆମେ ପ୍ରେସର୍ କୁକର୍ରେ ନେଇକି 2 ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। କିନ୍ତୁ ପ୍ରେସର୍ କୁକର୍ରେ କ'ଣ କ'ଣ ଆଉ ଏକ୍ସଟ୍ରା ଆଡ଼୍ କରୁଛି ଆପଣ ଦେଖନ୍ତୁ। ଏଥିରେ ମୁଁ ଭଲ ପାଣି ଏକାଥରେ ନେଇଗଲି, ଯେଉଁଟାକି ଡାଇରେକ୍ଟ ତରକାରୀରେ ପକାଇବି, ଏ ପାଣିଟା ଫୋପାଡ଼ିବିନି। ଏଥିରେ ଲୁଣ ବି ଦେଇଦେଉଛି, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଏଥିରେ ଦେଇଦେବି। ଏବେ ଘୋଡ଼ଣୀ ଦେଇ ତାକୁ 2 ସିଟି ଆସିବା ପର୍ଯ୍ୟନ୍ତ ବସାଇ ରଖିବା, ଆଞ୍ଚ ଟିକେ ମିଡିୟମ ରଖିବେ। ଦେଖନ୍ତୁ ଏବେ 2 ସିଟି ଆସିଲାଣି, ଏବେ ଗ୍ୟାସର ଫ୍ଲେମ୍ ଆମେ ବନ୍ଦ କରିନେବା। ଏବେ ମୁଁ ମସଲା ପାଇଁ ଗୋଟିଏ ବହୁତ ବଡ଼ ପିଆଜଟେ କାଟୁଛି, ଯଦି ବଡ଼ ପିଆଜ ନାହିଁ ତାହେଲେ 2 ଛୋଟ ଛୋଟ ପିଆଜ କାଟିଦେବେ, ଗୋଟେ ଡାଲଚିନି ଖଣ୍ଡେ, 4 ଲବଙ୍ଗ ଏବଂ ପିଆଜକୁ ସାଙ୍ଗରେ ନେଇ ଏବେ ଏଇଟାକୁ ଗ୍ରାଇଣ୍ଡ କରିନେବି। ଏବେ ଗ୍ୟାସରେ କଡ଼େଇଟିଏ ବସାଇ ନେଇଛି, ସେଥିରେ ମୁଁ ତେଲ ନେଇଗଲି 2 ଚାମଚ, ଏଠି ବେଶୀ ତେଲ ମୁଁ ଆଡ଼୍ କରୁନି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ 2 ତେଜପତ୍ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଯେଉଁ ରଖିଥିଲି ବାଟିକି ପିଆଜ ତାକୁ ଏବେ ସେଥିରେ ପକାଇ ଦେଉଛି। ଏବେ ପିଆଜକୁ ଆମେ ଭଲସେ ତା'ର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ ଫ୍ରାଏ କରିବା, ତାକୁ ଏମିତି ଲଗାତାର ଚଲାଇବେ, କାହିଁକିନା ଆମେ ଏଠି ତେଲ ଯେହେତୁ ବହୁତ କମ୍ ୟୁଜ୍ କରୁଛନ୍ତି ତଳେ ଲାଗିଯିବାର ଚାନ୍ସ ଥାଏ। ତ ତାପରେ ମୁଁ ଟିକେ ସେଥିପାଇଁ ପାଣି ବି ଦେଇଦେଲି, ସେଇଟା ଧୋଇକି ତାକୁ ଭଲସେ ଆମେ ଏମିତି ଚଲାଇବା। ପିଆଜ ତେଲ ସାଙ୍ଗରେ ଭଲସେ ଫ୍ରାଏ ହେଇସାରିଲା ପରେ, ତା ପିଆଜର ଗନ୍ଧ ଦୂର ହେବା ପରେ ମୁଁ ସେଥିରେ 1 ଚାମଚ ଅଦା ଦେଉଛି, 1.5 ଚାମଚ ରସୁଣ ପେଷ୍ଟ ଦେଉଛି। ଏବେ ତାକୁ ପିଆଜ ସହିତ ଭଲସେ କଷି ନେବା। ସେଥିରେ ମୁଁ 2 କଞ୍ଚା ଲଙ୍କାକୁ ମଝିରେ ଫାଳ କରି ପକାଇଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ, 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ ପକାଇଦେଲି। ଏବେ ତାକୁ ମିକ୍ସ କରି ନେଉଛି। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ରଖିବା, ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ବି ଥାଏ, ମୋର ଜଷ୍ଟ ଲାଗି ଆସୁଥିଲା। ଏବେ ମୁଁ ସେଥିରେ ଟମାଟୋ ପ୍ୟୁରି ପକାଇ ଦେଉଛି, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ଡାଇରେକ୍ଟ ଟମାଟୋକୁ ପେଷ୍ଟ କରିଦେବେ ଆଉ ଏଇ ଟାଇମ୍ରେ ପକାଇ ନେବେ। ଏଥିରେ ଟିକେ ଚଣା ମସଲା ପକାଇଲି, ଯେଉଁଟାକି ଛୋଲେ ମସଲା ଆସେ, ମୁଁ ସେଇଟାକି ଆଡ଼୍ କରିଛି। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଲୁଣ ଦେଲି କାହିଁକିନା ଆମେ ତରକାରୀ ଅଲରେଡ଼ି ପକାଇଛନ୍ତି ସେ ପାଣିରେ। ପ୍ରେସର୍ କୁକର୍ 2 ସିଟି ପରେ ମୁଁ ତାକୁ ଏମିତି ରଖିଦେଇଥିଲି, ଏବେ ହିଁ ସିଟି ଅଟୋମେଟିକ୍ ପୁରା ବାହାରିଯିବା ପରେ ମୁଁ କାଢ଼ିକି ଦେଖିଲି, ଦେଖନ୍ତୁ କେତେ ଭଲରେ ସିଝିଯାଇଛି, ମସଲା ଧୀରେ ଧୀରେ କଷି ହେଇସାରିଲାଣି, ମସଲାର ଗନ୍ଧ ବି ଦୂର ହେଇଗଲାଣି। ମସଲା ଯଦି କଷି ହେଲା କି ନାହିଁ ଜାଣିବା ପାଇଁ ଆପଣ ମସଲାକୁ ଏଇଠି ଟେଷ୍ଟ ବି କରିପାରିବେ, ମୁଁ କିନ୍ତୁ ସେମିତି ଶୁଙ୍ଘିକି ଜାଣିଦିଏ। ତାପରେ ଆଳୁଗୁଡ଼ା ଦେଖନ୍ତୁ ମୁଁ କାଟିନି, ସେମିତି ବଡ଼ ବଡ଼ ହିଁ ପକାଇ ଦେଇଛି, କାହିଁକିନା ଆଳୁଗୁଡ଼ା ପୁରା ସିଝିଯାଇଛି, ତାକୁ ଏମିତି ଚାପିଦେଲେ ତରକାରୀ ବହୁତ ହି ବଳିଆ ହେବ, କାହିଁକିନା ଆମେ ରୁଟି ସହିତ ଖାଇବା, ଯଦି ଭାତ ସହିତ ଖାଇବେ ତାହେଲେ ଟିକେ ପାଣି ଏଠି ଆଡ଼୍ କରିପାରିବେ।
ରୁଟି ସହିତ ଖାଇଲେ ଏମିତି ବହଳିଆ ହେଇ ତରକାରୀ ଭଲ ଲାଗିବ। ଏଇଟା ଏମିତି ଆମେ ତା ସହିତ ସବୁ ମିକ୍ସ କରିଦେବା, ମିକ୍ସ କରିକି ଟିକେ ସମୟ ଘୋଡ଼େଇକି ରଖିବା। 5 ମିନିଟ୍ ପରେ ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ କିଛି ଜିନିଷ ଆଡ଼୍ କରିବା ଯେଉଁଟାକି ତରକାରୀର ସ୍ୱାଦକୁ ବହୁତ ହି ପରିମାଣରେ ବଢ଼େଇଦେବ। ତ ଏଇଠି ମୁଁ ଆଡ଼୍ କରୁଛି ଖଣ୍ଡେ ବଟର, ଅଳ୍ପ କିଛି ଗରମ ମସଲା, ତାପରେ ଆଡ଼୍ କରୁଛି ଧନିଆ ପତ୍ର। ବାସ୍ ଲାଷ୍ଟରେ ଆପଣ ଏତିକି ଜିନିଷ ଆଡ଼୍ କରିଦେବେ, ଦେଖିବେ ଟେଷ୍ଟ ମାନେ ଦ୍ୱିଗୁଣା ହେଇଯିବ। ଏଇଟାକୁ ଟିକେ ସମୟ ଆମେ ମିକ୍ସ କରିଦେବା। ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଚଣା ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆମେ ଚାଲିଲୁ ଏବେ ଡିନର କରିବା ପାଇଁ। ଡିନର କରିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ପ୍ରଭୁ, ମଣିଷ ପାଗଳ ହେଇଗଲାଣି, ଏ ଘରେ ରହିଲା ପରେ ମଣିଷ ପାଗଳ ହେଇଯିବ। ଯୋଉଠି ଯାହା ଉଠଉଛନ୍ତି ସେଇ ଖାଇକି ଥୋଇ ଦଉଛନ୍ତି। ସବୁ କାମ ଅଫିସ ଦେଇଦେଲା, ତମେ ଆଣିକି ଘରେ କାମ କରୁଛ। ଓଲଟି ମୋର ଏକ୍ସଟ୍ରା ଲୋଡ କାମ ଉପରେ କାମ ଉପରେ କାମ। ତାପରେ ତମକୁ କହିଲି ଯୋଉଠି ପାଣି ଗ୍ଲାସ ଟା ପିଉଛ ସେଇଠି ନେଇକି ଖାଲି ଟିକେ ପିଞ୍ଚୁଳିକି ଥୋଇଦିଅ। ପାଣି ଗ୍ଲାସ ଅସୁବିଧା ନହେଲେ ଚା ପିଇଲ ସକାଳେ ଆଉ ସନ୍ଧ୍ୟାବେଳେ, ସେ ଚା କପଟା ଟିକେ ପାଣି ନେଇକି ପୁରେଇକି ଥୋଇଦିଅ, ତାକୁ ବି ଥୋଇଦିଅ, ସେ ଶୁଖିଯାଉଛି। ଖାଲି ମୁଁ ହଇରାଣ ହଉଛି ନା ନାଇଁ, ଖାଲି ଏକ୍ସଟ୍ରା କାମ ବଢେଇଥିଲି। ସେଇଠି ବସୁଛ, ସେଇଠି ଟିକେ ପାଣି ଆଣିକି ପିଇ ପାରୁନ। କାମ ନ କରି କରି ଜଣେ ବୋରିଂ ହବ ନା, କାମ କଲେ ତ ଦିନ ସାରା ବିଜି ରହନ୍ତେ। କାମ ନ କରିକି ଓଲଟି କାମ ଉପରେ କାମ ଲଗେଇ ଦଉଛନ୍ତି, ମୁଁ ମରିଗଲିଣି, ମୋର କାମ ସରିବନି। ଏମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଦିଆ ହେଇଛି। ହଁ ସତ କଥା, ମନେ ପଡ଼ିଲା ଆଜି ନା ନବୀନ ବାବୁ କହିଛନ୍ତି କି ଘରେ ଯୋଉ ପୁରୁଷ ମାନେ ରହୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ, ସେମାନେ ମହିଳାମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ତାଙ୍କ ମାନଙ୍କୁ କଣ ହେଲ୍ପ କରନ୍ତୁ କାମରେ। ଆଜି ନବୀନ ବାବୁ ନିଜେ କହିଛନ୍ତି, ମାନ୍ୟବର ନବୀନ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି କଥା ଆଟଲିଷ୍ଟ କହିଛନ୍ତି ଆମ ମାନଙ୍କ ପାଇଁ, ମୁଁ ସେଥିରେ ବହୁତ ହି ଖୁସି। କିନ୍ତୁ ଏମାନଙ୍କୁ ପ୍ଲିଜ ଟିକେ ବୁଝାନ୍ତୁ, ଏମାନେ ବୁଝୁ ହି ନାହାନ୍ତି କଣ କରାଯିବ। ନବୀନ ବାବୁ ଯାହା ପାଖରେ ସେମାନେ ଓଡ଼ିଶା ଲୋକମାନେ ଦୁବାଇ ଲୋକମାନେ ବାହାରେ ରହିଲେ ବୋଲି କଣ ନବୀନ ବାବୁଙ୍କ କଥା ଶୁଣିବନି? ବାହାରେ ରହିଲେ ବି ଆମର ଓଡ଼ିଶା ଲୋକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ତମକୁ ମାନିବା ଦରକାର। ତମ ନେତା ନବୀନ ପଟ୍ଟନାୟକ ମାନିବାକୁ ବାଧ୍ୟ। ବାହାରେ ରହିଲେ ବି ମାନିବାକୁ ପଡିବ। ଆଉ ତମେ କହୁଛ ନା ବୋରିଂ ହଉଛ, ବୋରିଂ ହଉଛ, ଆସ ଆସ ଯିବା ଆସ। ବହୁତ ଦିନ ପରେ ମାନେ କୋଉ ଛୋଟ ବେଳୁ ଖେଳିଥିଲେ, ତ ଏବେ ତ ଆମେ ନିହାତି ଏଟା ଖେଳିକି ଟିକେ ମଜା ଉଠେଇ ପାରିବା। ତ ମୁଁ ଏଟା ଖେଳୁଛି ଆଉ ଖାଇଛି ଛଅ ଥର ବି କିଏ ହାରୁଛି କିଏ ଜିତୁଛି, ଯିଏ ହାରିବ ସିଏ 10ରେ ଉଠିବ ସବୁ, ଯିଏ ଜିତିବ ସିଏ 5ଥର ଉଠିବ ସବୁ। ଦୁଇଟି ବର୍ଷ ହବ କମ୍ପଲସରି, କାହିଁକି ନା ଏକ୍ସରସାଇଜ ଦରକାର, ଏବେ ଏକ୍ସରସାଇଜ ଦରକାର ସମସ୍ତଙ୍କୁ। ତ ଆମେ ଷ୍ଟାର୍ଟ କରୁଛେ ଏବେ ଗେମ୍। ତମେ ଏଇଟା ରଖିଛି ଓକେ, ଦିଅ ପୁଅ ବି ତମେ ଆସିବ ବେଳେ ପାପା ଆଉ ମାମା ଗେମ୍ ଖେଳିବେ, ତମେ ହଉଛ ଜଜ୍। ଓକେ, ଏଇଟା ଏକ ନମ୍ବର ପ୍ରିୟଙ୍କା ଜିତିଗଲେ।
ଫାଷ୍ଟ ମ୍ୟାଚ୍ କ'ଣ ଡ୍ର ଡ୍ର ଓକେ ଏବେ ପିନୁ ପିନୁ ଡ୍ର ମ୍ୟାଚ୍ ହେଇଗଲା ଫାଷ୍ଟ ତା ସେକେଣ୍ଡରେ ମୁଁ ଜିରୋ ଜିରୋ ଓକେ ତ ଆଇ ପୁଟ୍ ମାଇ ଚକି ହିୟର ଇନ୍ ଦ ସେଣ୍ଟର ଓକେ ଦେନ୍ ଆଇ ପୁଟ୍ ଜିରୋ ହିୟର ସେକେଣ୍ଡ ମ୍ୟାଚ୍ ଇଜ୍ ଗୋଇଂ ଟୁ ବି ଡ୍ର ତମେ ଏକା ଦେଖ ମୁଣ୍ଡ ଦେଖାଉନି